ମୋତେ ଏଇଟା ମୋ ଲାଇଫର ଗୋଟେ ବେଷ୍ଟ ମୋମେଣ୍ଟ ବୋଲି ମୁଁ କହିପାରିବି। ଆଉ ଏଇ ଯୋଉ ସାଟିସ୍ଫାକ୍ସନ ଏଇଟା କୌଣସି ସଫଳତା ସାଙ୍ଗରେ ୟାକୁ ତୁଳନା କରିହବନି। ହଁ, ବେଳେବେଳେ ଲାଗୁଛି ଯେ କାଶ ସମୟ ଆହୁରି ଅଧିକା ଥାଆନ୍ତା, ଯେ ଗୋଟେ ଦିନରେ 24 ଘଣ୍ଟାରୁ ଅଧିକା ସମୟ ଥିଲା, ଆହୁରି ମେ ବି ବହୁତ କିଛି ଅଧିକା କାମ କରିହଉଥାନ୍ତା। କିନ୍ତୁ ଏଇ ଯୋଉ ନୂଆ ଦିଗ ମତେ ଗୋଟେ ମିଳିଛି, ଏଇଟାକୁ ମୁଁ ମୋ ହାତରୁ ଆଉ ଯିବାକୁ ଦେବିନି। ଏଇଭଳିଆ ମୋର ପରିବାରକୁ ବଡ କରିକରି ଚାଲିଥିବି, ଆଉ ନିହାତି ଭାବରେ ଭଗବାନଙ୍କ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋ ସାଙ୍ଗେ ସବୁବେଳେ ଥିବ, ଆଉ ଆମେ ମିଶିକିରି ଏମିତି ବହୁତ ଗୁଡ଼େ ହସ ତିଆରି କରିପାରିବା।